ଓଡ଼ିଆ ଅସ୍ମିତା ସମ୍ମାନ ଗ୍ରହଣ କଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ନୃତ୍ୟ କଳା ସମ୍ମାନ ଗ୍ରହଣ କଲେ ଗୁରୁ ଶାଶ୍ୱତ ଯୋଶୀ। ବିଦେଶ ମାଟିରେ ବି ଦେଖିବାକୁ ମିଳିଛି ଓଡ଼ିଆ ଅସ୍ମିତା ନେଇ ସ୍ୱାଭିମାନ ଏବଂ ସଚେତନତା। ଓଡ଼ିଆ ଅସ୍ମିତାକୁ ବିଶ୍ୱ ପ୍ରସାରୀ କରିବା ଲକ୍ଷ୍ୟରେ ବାହାରିନ୍ ଓଡ଼ିଆ ସମାଜ ଆୟୋଜନ କରିଥିଲା ଓଡ଼ିଆ ଅସ୍ମିତା ଉତ୍ସବ 2025। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ସଲମାବାଦସ୍ଥିତ ଗୋଲ୍ଡେନ୍ ଇଗଲ୍ ଗଲ୍ଫ କ୍ଲବ ହଲ୍ଠାରେ ଆୟୋଜିତ ଏହି ଉତ୍ସବରେ ଭାରତୀୟ ରାଷ୍ଟ୍ରଦୂତ ବିନୋଦ କେ ଜାକବ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦେଶରେ ଭାରତୀୟ ସାଂସ୍କୃତିକ ପ୍ରବାହରେ ବାହାରିନ୍ ଓଡ଼ିଆ ସମାଜର ଅଗ୍ରଣୀ ଭୂମିକାକୁ ପ୍ରଶଂସା କରିଥିଲେ। ଏଥିରେ ବାହାରିନ୍ର ଶ୍ରମ ଓ ସାମାଜିକ ଉନ୍ନୟନ ବିଭାଗର ଶ୍ରମ ବ୍ୟାପାର ସଚିବ ଅହମ୍ମଦ ଅଲହାଇକି ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ଦୁଇ ଦେଶର ଏଭଳି ସାଂସ୍କୃତିକ ବିନିମୟକୁ ସାଧୁବାଦ ଜଣାଇଥିଲେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଅସୀମ ଆଶୀର୍ବାଦରୁ ଆମର ବାହାରିନ୍ ଓଡ଼ିଆ ସମାଜ ତରଫରୁ ଆୟୋଜିତ ଓଡ଼ିଆ ଅସ୍ମିତା ଉତ୍ସବ ବାହାରିନ୍ରେ ସଫଳ ଭାବରେ ପାଳନ ହୋଇପାରିଲା। ଏଥିରେ ଶହ ଶହ ସଂଖ୍ୟାରେ ବିଦେଶୀ ନାଗରିକ ଏବଂ ତାଙ୍କ ସହିତ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ଆମେ ଗତ 26 ବର୍ଷ ଧରି ବିଦେଶ ମାଟିରେ ଆମେ ଉତ୍କଳ ଦିବସ ପାଳନ କରୁଛୁ, କିନ୍ତୁ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଆମେ ଓଡ଼ିଆ ଅସ୍ମିତା ଉତ୍ସବକୁ ପାଳନ କରି ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ ଆମେ ଆଉ ସାହିତ୍ୟକୁ ଆମେ ବିଶ୍ୱ ଦରବାରରେ ପ୍ରସ୍ତୁତ କରିବାକୁ ଚେଷ୍ଟା କଲୁ। ଆଉ ଏହାକୁ ଆମର ଜାପାନର ରାଷ୍ଟ୍ରଦୂତ, ରଷିଆର ରାଷ୍ଟ୍ରଦୂତ ଏବଂ ଆମ ଭାରତବର୍ଷର ରାଷ୍ଟ୍ରଦୂତ ଏବଂ ଯେଉଁ ଡିଷ୍ଟିଂଗୁଇସ୍ ଗେଷ୍ଟ ଆସିଥିଲେ, ଯେଉଁ ଏଠିକା ଶ୍ରମମନ୍ତ୍ରୀ, ଅତ୍ୟନ୍ତ ଭୁରି ଭୁରି ପ୍ରଶଂସା କଲେ, ଯାହା ଆମର ଆମ ପାଇଁ ଗର୍ବର ବିଷୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜ୍ୟ ଓଡ଼ିଶାରୁ ଆସି ସୁଦୂର ବାହାରିନରେ ଆପଣମାନେ ନିଜ କର୍ମ ସମ୍ପାଦନ କରୁଛନ୍ତି। ବ୍ୟସ୍ତ ଜୀବନ ମଧ୍ୟରେ ମଧ୍ୟ ଆପଣମାନେ ଓଡ଼ିଆ ଜାତି ତଥା ଓଡ଼ିଆ ଅସ୍ମିତାର ବାହକ ସାଜିଛନ୍ତି, ଯାହା ମୋତେ ବ୍ୟକ୍ତିଗତ ଭାବରେ ଅଭିଭୂତ କରୁଛି। ବାହାରିନ୍ ଓଡ଼ିଆ ସମାଜ ଦ୍ୱାରା ଓଡ଼ିଆ ଅସ୍ମିତା ଉତ୍ସବ 2025 ଆୟୋଜନ ବାସ୍ତବିକ ଏକ ନିଆରା ଉଦ୍ୟମ। ଏହା ଓଡ଼ିଶାର ଅନନ୍ୟ ଐତିହ୍ୟ, କଳା, ସଂସ୍କୃତିକୁ ବିଶ୍ୱସ୍ତରୀୟ ମଞ୍ଚ ପ୍ରଦାନ କରିବା ସହ କଳାକାରମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବ। ଓଡ଼ିଶାରୁ ବହୁ ଦୂରରେ ବଢ଼ୁଥିବା ପରବର୍ତ୍ତୀ ପିଢ଼ିକୁ ମଧ୍ୟ ଖାଣ୍ଟି ଓଡ଼ିଆପଣ ଶିଖାଇବ। ଓଡ଼ିଆ ଅସ୍ମିତାର ଏବେ ଅନେକ ବ୍ୟାଖ୍ୟା ହେଉଛି। ମୋ ମତରେ ନିଜ ଓଡ଼ିଆପଣକୁ ନେଇ ଥିବା ସ୍ୱାଭିମାନ, ଆମ ଓଡ଼ିଶାର ସଂସ୍କୃତି ତଥା ପରମ୍ପରାକୁ ନେଇ ଗର୍ବିତ ହେବା ସହ ଏହାର ସୁରକ୍ଷା ପାଇଁ ପ୍ରତ୍ୟେକଟି ଉଦ୍ୟମ ହେଉଛି ଅସ୍ମିତାର ଅଂଶ। ନିଜ ତଥା ପରିବାରର ସୁଖଦ ଭବିଷ୍ୟତ କାମନାରେ ଆମ ଭିତରୁ ଅନେକ ଓଡ଼ିଆ ବିଦେଶ ମାଟିରେ ରହି ଆସୁଛନ୍ତି। ପୁରାତନ କାଳରୁ ମଧ୍ୟ ଓଡ଼ିଆମାନେ କର୍ମସଂସ୍ଥାନ ତଥା ବ୍ୟବସାୟ ପାଇଁ ବିଦେଶ ମାଟିକୁ ଆସି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ମହାପ୍ରଭୁଙ୍କ କୃପାରୁ ବିଶ୍ୱର ଅନେକ ଦେଶ ବୁଲିବାର ମୋତେ ସୁଯୋଗ ମିଳିଛି। ସବୁଠି ଓଡ଼ିଆ ବନ୍ଧୁମାନଙ୍କ ସହ ଭେଟିବାର, ମତ ବିନିମୟରେ ସୁଯୋଗ ମିଳେ। ଦେଖି ବହୁତ ଖୁସି ତଥା ଗର୍ବ ଅନୁଭବ ହୁଏ ଯେ ଆମ ଓଡ଼ିଆ ଭାଇ ଭଉଣୀମାନେ ବିଦେଶ ମାଟିରେ ନିଜ ଦକ୍ଷତା ବଳରେ ଆମ ରାଜ୍ୟକୁ ଗର୍ବିତ କରୁଛନ୍ତି। ହେଲେ ନିଜ ମାଟିର ମୋହକୁ କେହି ଛାଡ଼ି ନାହାନ୍ତି, ବରଂ ନିଜ ଓଡ଼ିଆପଣକୁ ବିଦେଶ ମାଟିରେ ଆହୁରି ବ୍ୟାପକ କରିଛନ୍ତି। ବିଦେଶ ମାଟିରେ ଜନ୍ମ ନେଇଥିବା ନିଜ ଭବିଷ୍ୟତ ପିଢ଼ିକୁ ନିଜ ମୂଳ ସହିତ ଯୋଡ଼ି ରଖିପାରିଛନ୍ତି। ଏହା ହିଁ ତ ଓଡ଼ିଆ ଅସ୍ମିତା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ପ୍ରାଣ। ତାଙ୍କରି ଆଜ୍ଞା ଓ ତଥା ଆଶୀର୍ବାଦରୁ ପୁଣି ଥରେ ମୁଁ ବ୍ୟକ୍ତିଗତ ଭାବରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ କାମ କରିବାର ସୁଯୋଗ ପାଇଛି। ବାହାରିନ୍ ଓଡ଼ିଆ ସମାଜର ବନ୍ଧୁମାନେ, ବିଶେଷ କରି ଡକ୍ଟର ଅରୁଣ ପ୍ରହରାଜ, ଯିଏକି ଏହି ସମାଜର ଉଦ୍ୟୋକ୍ତା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହିମା ପ୍ରଚାର ପାଇଁ ଉଦ୍ୟମରତ ଅଛନ୍ତି ଏବଂ ଏହା ମୋତେ ନିଶ୍ଚିତ ଭାବରେ ସବୁବେଳେ ଗର୍ବିତ କରେ। ଆଗାମୀ ଦିନରେ ମଧ୍ୟ ଆପଣମାନେ ଏହି ଦିଗରେ କାର୍ଯ୍ୟ ଜାରି ରଖିବେ ବୋଲି ଆମେ ବ୍ୟକ୍ତିଗତ ଭାବରେ ଆଶା କରିବା। ଶେଷରେ ଓଡ଼ିଆ ଅସ୍ମିତା ଉତ୍ସବର ସମସ୍ତ ଆୟୋଜକ ଏବଂ ଅଂଶଗ୍ରହଣକାରୀଙ୍କୁ ମୋର ଶୁଭେଚ୍ଛା ତଥା ଶୁଭକାମନା ଜଣାଉଛି। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆପଣଙ୍କ ଗହଣରେ ସିଧାସଳଖ ଯୋଗଦାନ କରିବା ମୋ ପାଇଁ ସମ୍ଭବ ନୁହେଁ। ମୁଁ ସରକାରୀ କର୍ମଚାରୀ ହିସାବରେ ସେୟା କରିପାରୁନାହିଁ, ତେଣୁ ଏଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ହୋଇଥିବା ଏହି ଉଦ୍ୟମରେ ମୋତେ ଆପଣମାନେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ, ବିଶେଷ କରି ବାହାରିନ୍ ଓଡ଼ିଆ ସମାଜକୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା, ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ ପ୍ରହରାଜ ଏବଂ ବିଶେଷ କରି ଅନ୍ୟ ଯେତେ ବି ଉଦ୍ୟୋକ୍ତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆପଣ ସମସ୍ତଙ୍କର ମଙ୍ଗଳ କାମନା ପୂର୍ବକ ମହାପ୍ରଭୁଙ୍କ ପାଦ ପଦ୍ମରେ ବିନତି ଜଣାଉଛି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ବାହାରିନ୍ ଓଡ଼ିଆ ସମାଜର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ପାରମ୍ପରିକ ଓଡ଼ିଆ ଖାଦ୍ୟ, ପୋଷାକ ଆଦି ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ବାହାରିନ୍ ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ଅସ୍ମିତା ସମ୍ମାନରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ଓଡ଼ିଆ ଅସ୍ମିତା ନୃତ୍ୟ କଳା ସମ୍ମାନରେ ଗୁରୁ ଶାଶ୍ୱତ ଯୋଶୀଙ୍କୁ ସମ୍ମାନିତ କରାଯାଇଥିଲା। ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନେ ଜାଣି ସମସ୍ତେ ଖୁସି ହେବେ, ବାହାରିନ୍ ଓଡ଼ିଆ ସମାଜ ସେଲିବ୍ରେଟ୍ କରିଛନ୍ତି ଓଡ଼ିଆ ଅସ୍ମିତା ଉତ୍ସବ 2025। ଆଉ ଆମେମାନେ ବହୁତ ଲକି ଫିଲ୍ କରିଛୁ ଯେ ପ୍ରଥମ ଥର ପାଇଁ ଓଡ଼ିଆ ଅସ୍ମିତା ଉତ୍ସବ ଓଡ଼ିଶା ଛାଡ଼ିକି, ଭାରତ ଛାଡ଼ିକି ବିଦେଶରେ ସେଲିବ୍ରେଟ୍ କରାଗଲା ଏବଂ ଆମେ ତାର ଗୋଟେ ପାର୍ଟ ହେଇପାରିଛୁ। ଏବଂ ଗତକାଲି ଯେତେବେଳେ ଓଡ଼ିଆ ଅସ୍ମିତା ଉତ୍ସବ ଆରମ୍ଭ ହେଇଥିଲା, ସମସ୍ତେ ଏତେ ମାତ୍ରାରେ, ଯେତେବେଳେ ବନ୍ଦେ ଉତ୍କଳ ଜନନୀଠୁ ଆରମ୍ଭ କରିକି ଲାଷ୍ଟ ଯେତେବେଳେ ରଙ୍ଗବତୀ ପର୍ଯ୍ୟନ୍ତ କଥା ଆସିଲା, ସବୁ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସବୁଥିରେ ଅସ୍ମିତାର କଥାକୁ ପ୍ରଦର୍ଶନ କରାଯାଇଥିଲା। ମୁଁ ନିଶ୍ଚିନ୍ତ ଭାବରେ ବାହାରିନ୍ ଓଡ଼ିଆ ସମାଜର ଫାଉଣ୍ଡର ଯିଏ ଅଛନ୍ତି ଡକ୍ଟର ଅରୁଣ କୁମାର ପ୍ରହରାଜ, ଯିଏ ଜଣେ ନିଛକ ଓଡ଼ିଆ ହିସାବରେ ସବୁବେଳେ ତାକୁ ପ୍ରେଜେଣ୍ଟ କରିଥାନ୍ତି ଏବଂ ଓଡ଼ିଆ ପାଇଁ ଗର୍ବ ଏବଂ ଗୌରବ ସବୁବେଳେ ଆଣିଥାନ୍ତି, ତାଙ୍କର ପ୍ରଚେଷ୍ଟା ଏବଂ ସବୁ ବାହାରିନ୍ରେ ଉପସ୍ଥିତ ଥିବା ସବୁ ଓଡ଼ିଆ ଭାଇ ଭଉଣୀମାନେ ତାକୁ ଏତେ ସୁନ୍ଦର ସେ ସେଲିବ୍ରେଟ୍ କଲେ ଯେ ମୋତେ ବହୁତ ଖୁସି ଲାଗିଲା। ଏବଂ ମୋ ସାଙ୍ଗରେ ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, କେବଳ ଆଜ୍ଞା ଓଡ଼ିଶାର ଲୋକ ନଥିଲେ, ଭାରତର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଲୋକମାନେ ଏଠି ଥିଲେ ଏବଂ ସବୁ ରାଷ୍ଟ୍ରଦୂତ ମାନେ ଅଲମୋଷ୍ଟ ଜାପାନ ହୁଅନ୍ତୁ କିମ୍ବା ରଷିଆ ହୁଅନ୍ତୁ, ଆଉ ଯେମିତି ଆମର ଭାରତର ରାଷ୍ଟ୍ରଦୂତ ସେ ମଧ୍ୟ ଉପସ୍ଥିତ ଥିଲେ। ଲାଗିଲା ଯେମିତି ସତରେ ଆମେ ଓଡ଼ିଶାକୁ ଏଠିକୁ ନେଇକି ଆସିଛୁ। ଏବଂ ସବୁଥିରେ ମହାନାୟକ ଥିଲେ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଯଦି ଆଶୀର୍ବାଦ ଥାଏ, ତାହେଲେ ସବୁ ଜିନିଷ ସୁରୁଖୁରୁରେ ହୁଏ। ଏବଂ ବହୁତ ବଡ଼ ଆକାରରେ ଏଇଟା ସେଲିବ୍ରେଟ୍ କରାଯାଇଛି। ପାଖାପାଖି ବିଦେଶରେ 600 ଜଣଙ୍କର ଏକାଠି ସମାଗମ ହେବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ କଥା। ତାକୁ ସମ୍ଭବ କରିପାରିଛନ୍ତି ବାହାରିନୀ ଓଡ଼ିଆ ସମାଜର ସବୁ କର୍ମକର୍ତ୍ତା ମାନେ। ସ୍ପେଶାଲି ଅରୁଣ କୁମାର ପ୍ରସାଦ ସାର୍ଙ୍କୁ ମୁଁ ବହୁତ ବହୁତ ହୃଦୟ ଭିତରୁ ଧନ୍ୟବାଦ ଦେଉଛି। କାର୍ଯ୍ୟକ୍ରମଟି ପ୍ରାୟ 600ରୁ ଉର୍ଦ୍ଧ୍ୱ ବାହାରିନ୍ ଓଡ଼ିଆ ସମାଜର ସଦସ୍ୟମାନଙ୍କ ଦ୍ୱାରା ସଫଳତା ପାଇଥିଲା। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।